ବିରିୟାନି ଖାଇବାକୁ କେନ୍ଦ୍ର କରି ଦୁଇ ପାଖ ପିଟାପିଟି। ଉଭୟ ପକ୍ଷରୁ 8 ଆହତ ହୋଇଥିବା ବେଳେ 5 ବାଇକ୍ ଭାଙ୍ଗିଛି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଜଗନ୍ନାଥ ସାହି ଗ୍ରାମରେ ଏମିତି ଏକ ଘଟଣା ଘଟିଛି। ଗାଁରେ ଥିବା ଏକ ଦୋକାନରେ ବିରିୟାନି ଖାଇବାକୁ କେନ୍ଦ୍ର କରି ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ସନ୍ଧ୍ୟାରେ ସେହି ଗଣ୍ଡଗୋଳ ସମାଧାନ ପାଇଁ ବୈଠକ ବସିଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରବଳ ଗଣ୍ଡଗୋଳ ହୋଇଛି। ଏଥିରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳ ବେଳେ ଉଭୟ ପକ୍ଷ 5ଟି ମୋଟରସାଇକେଲ ଭଙ୍ଗାରୁଜା କରିବା ସହ ଘର ମଧ୍ୟ ଭଙ୍ଗାରୁଜା ହୋଇଛି। ଘଟଣାସ୍ଥଳରେ ଉଭୟ ପକ୍ଷଙ୍କ ଇଟା ପଥର ବାଡ଼ିରେ ପିଟାପିଟି ଯୋଗୁଁ ବହୁ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଧୂସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ଗ୍ରାମରେ ଚାପ ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ ଗ୍ରାମରେ ଏକ ଉଠା ଦୋକାନରେ ବିରିୟାନି ବିକ୍ରି କରାଯାଉଥିବା ବେଳେ ପ୍ରତିପକ୍ଷ ଦୋକାନକୁ ଆସି ଗଣ୍ଡଗୋଳ କରିଥିଲେ, ଯାହାର ଶେଷ ପରିଣତି ଉଭୟ ପକ୍ଷର ଏପରି ଗଣ୍ଡଗୋଳ ହୋଇ ତାହା ଉଗ୍ର ରୂପ ନେଇଥିଲା। ଆହତମାନେ ଏବେ ବି ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଖାଇବାକୁ ସେ ଆମ ଭାଇ ଘରିଆ ତାଙ୍କ କ'ଣ ଝଗଡ଼ା ଫଗଡ଼ା ହେଇଥିଲା, ସେ ଯାଇଥିଲା ଆମ ଭାଇ ଦୁଇ ଭାଇ ସଲ୍ଭ କରିବାକୁ। ଆମେ ସେଇଠି ମା ପୁଅ ସେଠି ବିରିୟାନି ଖାଇବାକୁ ଯାଇଥିଲୁ। ସେ ସେଇଠୁ ମରା ପିଟା ବହୁତ ଜୋର କଲେ, କଲେ ଯେମିତି 5ଟା ବାଇକ୍ ଭାଙ୍ଗିଦେଲେ, ଆଉ ମୋ ପୁଅର ମୋବାଇଲ ଛଡ଼େଇ ନେଲେ, ସୁନା ଚେନ୍ ଛଡ଼େଇ ନେଲେ, 20,000 ଟଙ୍କା ନେଇ ନେଲେ। ସେ ବହୁତ ଲୋକ ମାନେ 4-5 ଜଣଙ୍କୁ ମାରିକି ପୁରା ସିରିୟସ୍ କରିଦେଲେ, ଆଉ ଆମେ ସମସ୍ତଙ୍କୁ ମାରିଦେ ସେ ମାରି ସେ ବହୁତ ଲୋକ ଆମେ କମ୍ ଲୋକ ଆମେ ମାରିବାର ଯାଇଥିଲେ, ସେ ସବୁ ପିଇ ଖାଇକି ଥିଲେ ସବୁ। ହଉ ବାଡ଼ି ଠେଙ୍ଗା ପଥର ଆଣିକି ବହୁତ ଜୋର ପିଟାପୁଟି କଲେ, ଆଉ ଛୁରୀର ହାଣି ଦେଲେ ମୁହଁ ଫୁହ ସବୁକୁ ପୁରା ସିରିୟସ୍, କାଚ ବୋତଲ ଫୁପାଡ଼ିଲେ, ଛାତ ଉପରୁ ପଥର ଫୁପାଡ଼ିଲେ, ଏରକମ ସାର ସବୁ 20,000 ଟଙ୍କା ଚଢିକି ମାରିକି ମୋ ପଇସା ସବୁ ମାରିଲେ। କେତେ ଜଣ ମାରିଲେ? 8-10 ଜଣ ସାର। କେତେ ଜଣଙ୍କୁ ମାରିଲେ? 30-40 ଜଣଙ୍କୁ ମାରିଲେ। ମାରିଲା ପରେ କଣ ତମର ସବୁ କ୍ଷତି ହେଇଛି? ମୋବାଇଲ ଗାଡି ସବୁ। କେତେଟା ଗାଡି କଣ? 5 ଟା। କେତେ ପଇସା ନେଇଛନ୍ତି ଆପଣଙ୍କ? 20,000 ଟଙ୍କା, ଗୋଟେ 10-15 ମୋବାଇଲ, ଆଉ ଗୋଟେ ହାର ସୁନା ହାର। କିଏ ନେଇଛନ୍ତି? ସେ ସାବିର ଆଉ ଜାବିର ମୋଲୋ। ଭଦ୍ରକରୁ ବିକାଶ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ